σε κι κομμάτε και μητή ଆପଣ ତାର ପ୍ରତିଟି ଶବ୍ଦ ବା ଡାକକୁ ଚିହ୍ନନ୍ତି, କିନ୍ତୁ ତାର ଶ୍ୱାସ ପ୍ରଶ୍ୱାସ କ'ଣ କହେ କ'ଣ ଆପଣଙ୍କୁ ଜଣା ଅଛି? ଟିକେ ଧ୍ୟାନ ଦେଇ ଦେଖନ୍ତୁ। ଏହିଭଳି ଅସ୍ୱାଭାବିକ ବେଗରେ ଶ୍ୱାସ ପ୍ରଶ୍ୱାସ ଚାଲିବା ନିମୋନିଆ ବି ହୋଇପାରେ। ବିଳମ୍ବ କରନ୍ତୁ ନାହିଁ ଆଉ ଯେତେ ଶୀଘ୍ର ପାରନ୍ତି ଶିଶୁକୁ ନିକଟସ୍ଥ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଆନ୍ତୁ କିମ୍ବା ଡାକ୍ତରଙ୍କୁ ଦେଖାନ୍ତୁ। ଭାରତରେ ପ୍ରତିବର୍ଷ ପ୍ରାୟ 1.5 ଲକ୍ଷ 5 ବର୍ଷରୁ କମ୍ ବୟସର ଶିଶୁମାନେ ନିମୋନିଆରେ ନିଜର ଜୀବନ ହରେଇଥାନ୍ତି। ପ୍ରତିଟି ଶ୍ୱାସରେ ଜୀବନ।